ପାହାଡ ଖନନକୁ ଗ୍ରାମବାସୀଙ୍କ ବିରୋଧ। ନଷ୍ଟ ହୋଇଯିବ ଆନ୍ତର୍ଜାତୀୟ ବୁଦ୍ଧ ମନୁମେଣ୍ଟ। ଜୀବିକା ହରାଇବେ 200ରୁ ଉର୍ଦ୍ଧ ପଥୁରିଆ ପରିବାର। ମାଟିରେ ମିଶିଯିବ ବହୁ ପୁରାତନ ମଠ ମନ୍ଦିର। ଆଉ ବାସ ହରାଇବେ ପାହାଡ ତଳର ଦୁଇ ଗ୍ରାମର ଲୋକେ। କଟକ ଯାଜପୁର ଜିଲ୍ଲା ସୀମାନ୍ତ ସୁଖୁଆପଡ଼ା ପାହାଡ଼ରେ ଏକ ବୁଦ୍ଧ ମନୁମେଣ୍ଟ ଥିବାବେଳେ ପାହାଡ଼ ଉପରେ ଥିବା ହାତୀଖାଲରୁ ପ୍ରାଚୀନ ବୁଦ୍ଧଙ୍କ ମୂର୍ତ୍ତି, ମୈତ୍ରୀୟ, ଅପରାଜିତା, ମଞ୍ଜୁଶ୍ରୀ, ବୁଦ୍ଧ ସୂତ ମୂର୍ତ୍ତି ପ୍ରାଚୀନ ମୂର୍ତ୍ତି ରହିଛି, ଯାହାର ଉଚ୍ଚତା 5 ଫୁଟ। ତେବେ ସବୁ ମୂର୍ତ୍ତି ଏବେ ପ୍ରତ୍ନତତ୍ତ୍ୱ ବିଭାଗ ଦ୍ୱାରା ଉଦ୍ଧାର କରାଯାଇ ଲଳିତଗିରି ସଂଗ୍ରହାଳୟରେ ରଖାଯାଇଛି। ଆଉ ସେଠାରେ ପାରାହାତୀ, ହାତୀଗୁମ୍ଫା, ବୌଦ୍ଧ ସ୍ତୂପ, ସାଧୁଖାଲ, କୋଚିଳା ଶୁଣିଥିବା ବେଳେ ପଥର ଖନନ କରାଗଲେ ପାହାଡ଼ ପାଦଦେଶରେ ତଳମଠ, ଲଙ୍ଗୁଳି ମଠ, ବହୁ ପୁରାତନ ମଠ ଓ ସୁଖୁଆପଡ଼ା ଏବଂ ଲଳିତଗିରି ଗ୍ରାମରେ ପ୍ରାୟ 200 ପଥୁରିଆ ପରିବାର ଜୀବିକା ହରାଇବେ। କିନ୍ତୁ ଏଇ ଯେଉଁ ପାହାଡ଼ଟି ଆମର ଯେଉଁ ସୁଖୁଆପଡ଼ା ଲଳିତଗିରି ସମଗ୍ର କରିକି ଯେଉଁ ପାହାଡ଼ଟି ଅଛି ଆମର ବୌଦ୍ଧ ହୋଇକିଟା ଲଳିତଗିରି ଅଛି, ଆମର ଏଇ ଯେଉଁ ସୁଖୁଆପଡ଼ା ପାହାଡ଼ ଥିରେ ଆମର ଲଙ୍ଗୁଳି ମଠଟି ଅଛି, ହାତୀଗୁମ୍ଫା ଅଛି, ଆଉ ଏଇ ପାହାଡ଼ କରେ ପାରିପାର୍ଶ୍ୱରେ ଆମର କେଶରାଇପୁର ଗ୍ରାମ, ସୁଖୁଆପଡ଼ା ଗ୍ରାମ, ଲଳିତ ଗ୍ରାମ, ଟୋଟାଲ ପାହାଡ଼ ପାଦଦେଶରେ ସବୁ ବାସ କରୁଛନ୍ତି। ଯଦି ଏ ପାହାଡ଼ ଖନନ କରାଯାଏ ଏ ସମିତିଙ୍କ ଉପରେ ଆଫେକ୍ଟ ବଢ଼ିବ, ତେଣୁକରି ଆମେ ଚାହୁଁଛୁ ଏ ପାହାଡ଼ ଟୋଟାଲ ବିରୋଧ ଟୋଟାଲ ବନ୍ଦ କରିବା ପାଇଁ ଚାହୁଁଛୁ। ପ୍ରତିପୋଷଣ କରୁଛୁ, ପେଟ ପୋଷୁ, ଆମ ବାପ ଅଜା ମାନେ ବାପ ଅଜାଙ୍କ ଅମଳରୁ ଆମେ ଏଇଠି ଚଳୁଛୁ। ଆମ ପଟ୍ଟାରେ ବି ଆମର ଲେଖା ହେଇଛି, ଆମେ ଜାତି ପଥୁରିଆ ଲେଖା ହେଇଛି। ପଥୁରିଆର ଅର୍ଥ ହେଲା ଆମେ ଯେହେତୁ ଏ ପଥର ଖୋଳିକି ଆମେ ଚଳୁଛୁ, ସେଥିପାଇଁ ସରକାରଙ୍କ ତରଫରୁ ଆମକୁ ଗୋଟେ ପଥୁରିଆର ଗୋଟେ ଜାତିର ମାନ୍ୟତା ଦିଆଯାଇଛି। ତାଦ୍ୱାରା ଯଦି ଏଠି ଏତେ ବଡ଼ ଆମର ପାହାଡ଼ଟା ନଷ୍ଟ ହୋଇଯିବ, ନଷ୍ଟ ହେଲା ପରେ ଆମେ ଏ 200 ପରିବାର ବର୍ତ୍ତମାନ ବଞ୍ଚିବୁ କେମିତି। ତେବେ ଅଭିଯୋଗ ଅନୁଯାୟୀ ଆନ୍ତର୍ଜାତୀୟ ବୁଦ୍ଧ ମନୁମେଣ୍ଟ ଥିବା ପାହାଡ଼କୁ ଖନନ ପାଇଁ ରାଜ୍ୟ ସରକାର ଟେଣ୍ଡର କରି ଖନନ କାର୍ଯ୍ୟ କଲେ ସେଠାରେ ଥିବା ବୁଦ୍ଧ ମନୁମେଣ୍ଟ ନଷ୍ଟ ହୋଇଯିବ। ଖାଲି ସେତିକି ନୁହେଁ, ଲଳିତଗିରି ଓ ସୁଖୁଆପଡ଼ାର 200ରୁ ଉର୍ଦ୍ଧ୍ୱ ପଥୁରିଆ ପରିବାର ଜୀବିକା ମଧ୍ୟ ହରାଇବେ, ଏମିତିକି ଅନେକ ନିଜର ଭିଟାମାଟି ମଧ୍ୟ ହରାଇବେ, ଯେଉଁଥିପାଇଁ ଏବେ 2ଟି ଗ୍ରାମର ଓ ବୁଦ୍ଧାୟନ ସଂଘ ଏହାକୁ ବିରୋଧ ସହ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ଏକ ବୈଠକ କରାଇଛନ୍ତି। ଏଟାକୁ ଧ୍ୱଂସ କରିକି ପୁରୀକି ବଢ଼େଇବାର କିଛି ମୁଁ ଭାବୁଛି ଯଥାର୍ଥତା ନାହିଁ, କାରଣ ପୁରୀ ମନ୍ଦିର ଯେତେବେଳେ ତିଆରି କରାହେଇଥିଲା ଏ ପାହାଡ଼ରୁ ପଥର ନେଇକି କରାଯାଇନଥିଲା, ଯେଉଁ ଜାଗାରୁ ନେଇ କରାହେଇଥିଲା ସେଠି ଏଇଭଳିଆ ପଥର ବି ମିଳିପାରିବ। ତେଣୁ ସେଇ ଯେଉଁ ବାହାନା କରୁଛନ୍ତି ଯେ ଅଭଡ଼ା ପାଇଁ ଏହାକୁ ନିଆହେଉଛି, ମୁଁ ଏଇଟା ଆକ୍ଚୁଆଲି ପ୍ରକୃତ ଠିକ୍ କଥା ନୁହେଁ, ଏଥିରେ ଗୋଟେ କିଛି ମାଲାଫାଇଡ୍ ଇଣ୍ଟେନସନ୍ ରହିଛି। ତେବେ ଅପେକ୍ଷା ସରକାରୀ ବାବଦରେ ତାଙ୍କ ନିଷ୍ପତ୍ତି ବଦଳାଉଛନ୍ତି ନା ନାହିଁ। ମାଙ୍କାରୁ ଅଶିତ ସାମଲଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।